କ୍ଷେତକୁ ଧାନ ଖାଇବାକୁ ଯାଇଥିଲି ବୋଲି ଧାନ ବଦଳରେ ମୋତେ ଖୋଇଦେଲେ ବୋମା। ଭୋକ ଉପାସରେ ବରଂ ମରିଯିବି, ହେଲେ ଫସଲ ବିଲକୁ କେବେ ଯିବିନି। ଏ ମଣିଷମାନେ, ଆମ ପଶୁମାନଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ? ତମେମାନେ ତ ଜଙ୍ଗଲଠାରୁ ଆରମ୍ଭ କରି ଗୋଚର ଯାଏ ସବୁ ଜମିରେ କୋଠାବାଡ଼ି କଲ, ଆଉ ଚାଷବାସ କରି ନିଜ ପେଟକୁ ଦାନା ଦେଲ। ହେଲେ ଆମେମାନେ ବଞ୍ଚିବୁ କେମିତି? କ'ଣ ଖାଇବୁ ଥରେ ଚିନ୍ତା କଲନି? ଭୋକରେ ଆମ ପେଟ ପୋଡ଼ି ଯାଉଥିବା ବେଳେ ଆମେ ତମ ଫସଲରେ ମୁହଁ ମାରିଦେଉ, ସେଥିପାଇଁ କ'ଣ ଏତେ ବଡ଼ ଶାସ୍ତି ଦେବ? ବଞ୍ଚି ଥାଉ ଥାଉ ମୋତେ କଲବଲ କରି ମାରିଦେବ, ଆଉ ସାରା ଜୀବନ ପାଇଁ ମୋତେ ଭୋକିଲା ରଖିଦେଲ। ଆଜି ଯେମିତି ମୋ ଆଖିରୁ କଷ୍ଟରେ ଧାର ଧାର ହୋଇ ଲୁହ ଗଡ଼ୁଛି, ଦିନେ ତୁ ବି ସେମିତି କଲବଲ ହେବୁ। ଆଉ ମୋ ଦେହରୁ ରକ୍ତ ଯେମିତି ମାଟି ପିଉଛି, ଠିକ୍ ସେମିତି ଦିନେ ତୋ ଦେହର ରକ୍ତ ବି ଏଇ ମାଟି ପିଇବ। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ସେଦିନର ସେ ହାତୀ ଛୁଆର କଥା। ସପୁରୀ ପଣସ ଭିତରେ ବୋମା ପୂରେଇ କେମିତି ଏ ମଣିଷ ତାକୁ ଖାଇବାକୁ ଦେଇଥିଲା, ଆଉ ହାତୀଟି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସେଇ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ପାଣି ଭିତରେ ବୁଡ଼ିକି ରହିଥିଲା। ଆଉ ଆଜି ଠିକ୍ ସେଇଭଳି ଆଜି ଗାଈକୁ ମଧ୍ୟ ଏ ମଣିଷ ଧାନ ବିଲରେ ବୋମା ଖୋଇ ଦେଇଛି। ଟିକେ ଭଲ କରି ଦେଖନ୍ତୁ ଏଇ ଗାଈଟିକୁ କେମିତି ବିକଳ ହୋଇ ଚାହିଁ ରହିଛି, ଆଉ ମନେ ମନେ ଭଗବାନଙ୍କୁ କହୁଛି, ହେ ପ୍ରଭୁ, ମୋତେ ଆଉ ପଶୁ ଜନ୍ମ କେବେ ଦେବନି। ମୁଁ ପଶୁ ଜନ୍ମ ପାଇଁ ଭାରି କଷ୍ଟ ପାଉଛି। ଏ ଅବିବେକୀ ମଣିଷମାନେ ଆମକୁ ବହୁତ କଷ୍ଟ ଦେଉଛନ୍ତି। କେତେବେଳେ ନିଜ ସ୍ୱାର୍ଥ ପାଇଁ ଆମ ଜୀବନ ନେଇଯାଉଛନ୍ତି ତ ପୁଣି କେତେବେଳେ ତାଙ୍କ ପେଟ ପାଟଣା ରାସ୍ତା କଣ୍ଟା ଭାବି କଲବଲ କରୁଛନ୍ତି। ଆମେ କେମିତି ବଞ୍ଚିବୁ? ହଁ ଆଜ୍ଞା, ହୁଏତ ଏମିତି କିଛି ଏ ଗୋମାତା ମନେ ମନେ କହୁଥିବେ। ତା ଆଖିର ସେଇ ଛଳଛଳ ଲୁହ ଆଉ ମୁହଁରେ ସେ କଷ୍ଟ ଦେଖିଲେ ଆପଣଙ୍କ ଆଖିରୁ ମଧ୍ୟ ଠକ୍ ଠକ୍ ହୋଇ ଲୁହ ଗଡ଼ିଯିବ। ଆଉ କିଛି ସମୟ ପାଇଁ ଆପଣ ଭାବିବାକୁ ବାଧ୍ୟ ହେବେ, ମଣିଷଠାରୁ ବଡ଼ ସ୍ୱାର୍ଥପର ଏ ଦୁନିଆର କେହି ନୁହଁ। ତେବେ ଏଇ ଗାଈଟି ବିଲକୁ ଚରିବାକୁ ଯାଇଥିବା ବେଳେ ସବୁଜ ଖାଦ୍ୟ ଦେଖି ନିଜକୁ ସମ୍ଭାଳି ପାରିନଥିଲା, ଆଉ ଫସଲ ଖାଇବାକୁ ବିଲକୁ ପଶି ଯାଇଥିଲା। ହେଲେ ସେ ଜାଣିନଥିଲା ଫସଲ ଭିତରେ ମଣିଷମାନେ ମରଣଯନ୍ତା ବସେଇଛନ୍ତି ବୋଲି। ଏପଟେ ଫସଲ ଖାଉ ଖାଉ ବାରା ପାଇଁ ରଖାଯାଇଥିବା ବୋମାକୁ ମଧ୍ୟ ଚୋବେଇ ଖାଇବାକୁ ଲାଗିଥିବା ବେଳେ ବୋମାଟି ଗାଈର ମୁହଁରେ ଫାଟି ଯାଇଥିଲା, ଯାହାକୁ ଦେଖିଲେ ଆପଣ ମଧ୍ୟ ଭୟରେ ଥରିଯିବେ। ଆପଣଙ୍କ ଲୋମମୂଳ ମଧ୍ୟ ଟାଙ୍କରି ଉଠିବ, ଆଉ ଯେଉଁ ଦୃଶ୍ୟକୁ ଆମେ ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଖାଇ ପାରିବୁନି। ଗାଈଟି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଗାଁ ଲୋକେ ମିଶି ଗାଈଟିକୁ ଉଦ୍ଧାର କରିଥିଲେ, ଆଉ ସେହି ଗାଈର ମାଲିକକୁ ଖବର ଦେଇଥିଲେ। ମାଲିକ ଡାକ୍ତର ଡାକି ନିଜ ଗାଈର ଚିକିତ୍ସା କରିଥିବା ବେଳେ ଗାଈଟିର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଏଭଳି ଅଭାବନୀୟ ଘଟଣା ଖୋର୍ଦ୍ଧା ଜିଲ୍ଲା ଫାସିଓଦା ପଞ୍ଚାୟତରେ କୁଶପଲା ଗ୍ରାମରେ ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଏନେଇ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଗାଈ ଚରିକି ଖାଇଛି ଆଉ ବନ୍ଧ ଉପରନ୍ଧ ତଳେ, ଆଉ ସେ ବନ୍ଧଟା ତ ଯାହାର ଚଚରିକା ଯାଇକି ବନ୍ଧଟେ ତାକୁ ଫୁଟିଲା ଖାଇକି, ଆଉ ସେ ମୁଣ୍ଡିଆ ଭିତରେ ପଶିଗଲା ଡିଆ ମାରିକି। ଆଉ ଆମେ ଖୋଜିକି ବାହାର କରିକି ତାକୁ ଆଣିଲୁ, ଆଣିକି ଡାକ୍ତରକୁ ଡାକିଲୁ, ବାହାର କରି ଇଞ୍ଜେକ୍ସନ୍ ସାଲାଇନ୍ ଫାଲାଇନ୍ ଲାଗିଲା, ଲାଗିଛି ସବୁ। ବମ ଥୁଆ ହେଇଥିଲା ଭିତରେ, ଆମେ କ'ଣ ଦେଖିଲୁ କି? ଆଉ ସେ ବମଟା ଥୁଆ ହେଇଥିଲା ଭିତରେ, ସେ ଖାଇଦେଲା, ସେ ଢାଇନି ଫୁଟିଲା ବେଳେ ଆମେ ଯାଇ ଦେଖିଲୁ ନା। ଆଉ ଛେଳି ଚରିଲେ ଡାଳ ପତ୍ର, ଗାଈ ଚରିଲେ ଘାସ, ଘାସ ଚରିବା ଭିତରେ ସେଠି ଗୋଟେ ଆମ୍ବ ଗଛ ଧାଡ଼ି ଅଛି। ସେଇ ଆମ୍ବ ଗଛ ଧାଡ଼ି ଭିତରେ ସେ ବମ୍ ଥୁଆ ହେଇଛି। ବମ୍ ଥୋଇବା ଭିତରେ ସେଇପଟେ ତ ଗଲେ, ବାଟଟା ତ ସେଇପଟେ ଯାଉ ଯାଉକା ଶୁଙ୍ଘି ଶୁଙ୍ଘି ଗଲାବେଳକୁ ବମ୍ଟାକୁ ସେ ଚାଟୁଛି। ଆମେ ଯିବା ସମୟରେ ମୁଁ କହିଲି କ'ଣ ଚାଟୁଛି ବୋଲି, ମୁଁ ଯିବା ସମୟରେ ସେ ସେଇଟାକୁ ଚୋବେଇ ଦେଲା। ଚୋବେଇ ଦେବା ଭିତରେ ସେଇଟା ଫୁଟିଗଲା। ଆଉ ଫୁଟିଗଲା ଯେତେବେଳେ ମୁଁ ଧପଡ଼ିକି ଗଲି, ଆଉ ଆମେ ଦୁଇ ଭାଇ ଯାଉଛୁ, ଯିବା ଭିତରେ ସେଠୁ ମୁଁ ଡାକ ପକେଇଲି, ଆଉ ସେ ବମ୍ଟା ଖାଇକି ବର୍ତ୍ତମାନ ଦାମୁଟା ମରିଗଲା। ସିଏ ସେଠୁ ଧପଡ଼ିକି ଭାଇ ଯାଇକି ପାଇଲା। ପାଇବା ଭିତରେ ତାକୁ ସେଠୁ ଗାମୁଛାରେ ଥମଣାଟାକୁ ଗୁରେଇକି ମୁଁ କହିଲି ନେଇଯିବା ମେଡ଼ିକାଲ। ଆଉ ଡିପାର୍ଟମେଣ୍ଟକୁ କୁହାହେଇଛି 4-5 ଥର, ସିଏ ବି ବୁଲିଛନ୍ତି। ସିଏ କହିଲେ ତୁମେ ନାଁ କହ, ଆଉ କିଏ ଥୋଉଛି? ଆମେ କହ ଦିନ ବେଳେ ଥୁଆ ହେଉଛି, ଆମେ ତ ସେମିତି ଜାଣିନୁ, କାହା ନାଁ କହିବୁ ଆଉ। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odia.